ଆଜ୍ଞା ମୁଇଁ ଆସିଛେ ଓମେଗ୍ରୁ ବାୟୋଟେକ୍ ଲିମିଟେଡରୁ ଆସିଥିଲି। ଆମେ ଆସିଥିଲୁ ଗୋଟେ କଲା ଚାଷୀକେ ଭେଟବାର୍ ଲାଗି। ତ କଲା ତ ସାମ୍ନାରେ ଅଛେ, ଚାଷୀକେ ଆମେ ବୁଝମା ଯେ ଆମେ ଯେନ୍ ପ୍ରଡକ୍ଟଟା ଦେଇଥିଲୁ ରିଜଲ୍ଟଟା କାଣା ଆସିଲା ଆମେ ଚାଷୀନୁ ଖବର ନେମା। ଆପଣଙ୍କର ଡିଷ୍ଟ୍ରିକ୍ଟଟା କେନ୍ତା ଆଜ୍ଞା? ବରଗଡ଼। ବରଗଡ଼ ଡିଷ୍ଟ୍ରିକ୍ଟ। ଆପଣ ବ୍ଲକଟା? ଅତାବିରା ବ୍ଲକ। ଗାଁଟା ହେଲା ମଖଣ ଗାଁ। ତ ଆପଣ କାଣା ମାରିଥିଲେ ଏଠି? ଏଇଟା ତୁମେ ଯେନ୍ ମେଡ଼ିସିନ୍ ଦେଇଥିଲ ଏଇଟା ମାରିଛୁ। ସୁପର ହିମିକାଲ ଯେନ୍ଟା ଧରିଛ ଏଇଟା ମାରିଥିଲ। ଆଉ ଏଠି କାଣା ମାରିଥିଲ ଏକ୍ସଟ୍ରା? ଅନ୍ୟଟା କିଛି ନା ଅନ୍ୟଟା କିଛି ନାଇଁ ମାରି। ତ ଆପଣଙ୍କୁ କାଣା ରହିଲା ରିଜଲ୍ଟଟା କେନ୍ତା ଅଛେ? ଆପଣଙ୍କୁ ତାର ପ୍ରୋଡକ୍ସନଟା କେନ୍ତା ହଉଛେ? କଲାଟା କଂସି ଠିକ୍ ଆସୁଛେ କି କେନ୍ତା ହଉଛେ ଟିକେ ଆମକୁ କହିବେ। ଏ ମେଡ଼ିସିନ୍ ଦେଲା ଦିନୁ ପୁରା ବଢ଼ିଆ ଅଛେ, ବଲଗା ଅଛେ, ମାରୁଥିଲି କିଛି କାମ ନା ଦେଉଛେ। ଏଇଟା ମାରିଲେ ପୁରା ଲହ ଲୁହା ସବୁ ଆସିକରି କଂସି ବି ଠିକ୍ ଆଉଛେ। ସେ ଦେଖୁନ୍ କଲା ଲମ୍ ଲମ୍ ପୁରା ରହୁଛେ, ପୁରା ଲମ୍ ଲମ୍ ରହୁଛେ, ଠିକ୍ ହଉଛେ, ଗଠିଆ ପୁଟକା ନାଇଁ ହେବା, ଏକ ନମ୍ବର ହଉଛେ। ଦେଖୁନ୍ କଲା ସବୁ ଲମ୍ବା ଲମ୍ବା ଆସୁଛେ। କଲା ଚାଷୀ କହିବା ହିସାବେ କଲା ସବୁ ଆମର ଟୋଟାଲ୍ ଲମ୍ବା ଆସୁଛେ, ଛାଡ଼ ରହୁଛେ, ବଙ୍କା ଟେଙ୍କା ନାଇଁ ହେବା, ପ୍ଲସ୍ ଆମର ଫୁଲ୍ କଂସି କେତେ ଅତି ପରିମାଣରେ ଆସୁଛେ, ଯେନ୍ଟାକି ଚାଷୀଟା ଲାଭବାନ ହେଇପାରୁଛେ। ଓମେଗ୍ରୋ ବାୟୋଟେକ୍ ଲିମିଟେଡର ସୁପର ହିମିକାଲ ମାରୁଛନ୍ ଚାଷୀ, କଲାରେ ମାରୁଛନ୍, ଯେନ୍ ମାନେ ପୁଟଲରେ ବି ମାରୁଛନ୍। ଆଜ୍ଞା ପୁଟଲ ବି ସିଆଡ଼େ କରିଛନ୍, ପୁଟଲଟା ବି ଅଛେ ସିଆଡ଼େ। ତାପରେ ଆମର ଆଉ ବି ଯୋଗେଇଛନ୍, ମିର୍ଚାରେ ବି ମାରିଛନ୍। ମିର୍ଚାରେ ଟମାଟରରେ ବି ମାରିଛୁ। ହଁ କହୁନ୍ ଟମାଟରରେ କାଣା ରିଜଲ୍ଟ ଦେଇଥିଲା କି ମିର୍ଚାରେ? ଟମାଟରରେ ବି ବହୁତ ଆଇଛେ, ଫୁଲ୍ କଂସି ବହୁତ ଆଉଥିଲା ନା ଆସୁଦେ, ଏଇଟା ମାରଲି ବେଲେ ଆସିଲା। ତ ଠିକ୍ ଅଛେ, ଆମେ ଚାଷୀକୁ କହେମା ଯେ ଦେଖି ଆସୁନ୍ ଇଆଡ଼କେ। କଲା ଦେଖୁନ୍ ଯେନ୍ ପ୍ରକାର ତାମାନେ କେନ୍ତା ହଉଛେ କଲା କଂସିଟା। ଆସୁନ୍ ଇନ୍କେ ଦେଖୁନ୍ କଲା ଦେଖୁନ୍ ଟୋଟାଲ୍ ପୁରା କଂସିରେ ବହୁତ ପରିମାଣରେ କଷି ଆସୁଛେ। କଲାଟା ଅତି ପରିମାଣରେ କଷି ଆସୁଛେ, ଯେନ୍ଟାକି ପୁରା ଲମ୍ବା ଲମ୍ବା ବି ହଉଛେ କଂସି। ପ୍ଲସ୍ ଏଇଟା ପୁଟଲ ଦେଇଛନ୍ ଆଜ୍ଞା, ପୁଟଲ ବାରି ଏଇଟା ହେଲା ପୁଟଲ। ପୁଟଲରେ ବି ଥରେ ୟୁଜ୍ କରିଛନ୍, ଦୁଇଥର ୟୁଜ୍ କରିଛନ୍ କହୁଛନ୍ ପୁଟଲରେ। ପୁଟଲରେ ବି ବଢ଼ିଆ ଲହ ଆସି ବସଲାନ, ତାମାନେ ଗ୍ରୋଥ୍ କରୁଛେ ପୁଟଲ ଗଛଟା ବି। କଲାରେ ତୁମେ କେତେ ଜଲ୍ଦି ଗଛଟା ଗ୍ରୋଥ୍ କରିଥିଲା? କଲା ଗଛଟା ମାରବାର କେତେ ଦିନ ପରେ ଗ୍ରୋଥଟା ଏତେ ଜୋର ଆସିଲା? ଏଇଟା କିଛି ଛୋଟ ଥିଲା, ଏତେ ଥିଲା, ହଁ ଏତେ ଲ ଥିଲା, ହେତେବେଲେ ତ କମ୍ କମ୍ ପତର ହେଇଥିଲା, ଛୋଟ ଥିଲା। ତମେ ଏଇଟା ଦେଲ ହେତିକି ବେଲକେ, ଏଇଟା ଦେଲା ଦିନୁ ଜହ ହେଲା। ତ ଠିକ୍ ଅଛେ, ଆମେ ଚାଷୀକୁ କହେମା ତାମାନେ ଯେ ଆମର ପ୍ରଡ଼କ୍ଟଟା ଓମେଗ୍ରୋ ବାୟୋଟେକ୍ ଲିମିଟେଡର ସୁପର ହିମିକାଲ ବ୍ୟବହାର କରିବେ। ଆଉ ବି ଅନେକ ପ୍ରକାର ପ୍ରଡ଼କ୍ଟ ଅଛେ, ଗୋଲ୍ଜି ଅଛେ, ପ୍ଲାଟିନମ୍ ଯେ ଅଛେ, ଅଲ୍ଟାନିମ୍ ଅଛେ, ଯେନ୍ଟା କି ଅଲ୍ଟାନିମ୍ ଆମେ ଯଦି ମାଟିରେ ଦେମା ବେଲେ ଆମର ମାଟି ବିଶୋଧନ ହଉଛେ, ପ୍ଲସ୍ ତାର ସାଙ୍ଗେ ଡିଆଁ ମାଟିରେ ରହି ନାଇଁ ପାରବା, ଗଛକେ ବି ଗ୍ରୋଥ୍ କରୁଛେ, ଯେନ୍ତି ଲାଗି ପୋକ ରୋଗର ପରିମାଣ ବି କମୁଛେ। ଆମକୁ ଆମର ମେଡ଼ିସିନ୍ ବି ଏତ୍କି ୟୁଜ୍ କରବାକେ ବି ନାଇଁ ପଡ଼େ। କେମିକାଲ ଯେନ୍ଟାକି ଆମର ଦେହ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସେଟା ମାନେ ୟୁଜ୍ କରବାକେ ନାଇଁ ପଡ଼େ। ଚାଷୀକୁ ଆମେ କହେମା ଯେ ଆମେ ଅର୍ଗାନିକ୍ରେ ଟୋଟାଲ୍ ଅର୍ଗାନିକ୍ରେ କେନ୍ତି କରି ଚାଷ କର୍ମା ଯେ ସେ ପ୍ରକାର ଆମେ ଚାଷୀକେ କହେମା ତାମାନେ। ତ ଠିକ୍ ଅଛେ, ଆମେ ତ ଠିକ୍ ଅଛେ, ଠିକ୍ ଅଛେ, ନମସ୍କାର। ମାଟିରେ ରହି ନାଇଁ ପାରବା, ଗଛକେ ବି ଗ୍ରୋଥ୍ କରୁଛେ, ଯେନ୍ତି ଲାଗି ପୋକ ରୋଗର ପରିମାଣ ବି କମୁଛେ। ଆମକୁ ଆମର ମେଡ଼ିସିନ୍ ବି ଏତ୍କି ୟୁଜ୍ କରବାକେ ବି ନାଇଁ ପଡ଼େ। କେମିକାଲ ଯେନ୍ଟାକି ଆମର ଦେହ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସେଟା ମାନେ ୟୁଜ୍ କରବାକେ ନାଇଁ ପଡ଼େ। ଚାଷୀକୁ ଆମେ କହେମା ଯେ ଆମେ ଅର୍ଗାନିକ୍ରେ ଟୋଟାଲ୍ ଅର୍ଗାନିକ୍ରେ କେନ୍ତି କରି ଚାଷ କର୍ମା ଯେ ସେ ପ୍ରକାର ଆମେ ଚାଷୀକେ କହେମା ତାମାନେ। ତ ଠିକ୍ ଅଛେ।